जय जगन्नाथ। आपण मान देखुं आध्यात्मिक आउ धर्म ज्ञान आउ तत्वर रसमय यही चैनल जार नाम होची एक हिंदुस्तानी प्रकाश आ मुझे प्रकाश आपण मानू मु सब की ये भक्ति भाव प्रेम रस आउ ज्ञान तत्व भितर को मोर प्रचेषा आ प्रयास जे आपण माने विषय रे जानतु आउ निज को मजबूत भाव रे तैयारी करने सहित आपणकर जो संतान माने अछंती आपणकर जो आगामी पीढ़ी अछंती तांकु आपण माने धार्मिक आउ सत्य न्याय पथरे परिचालित करिया पई ज्ञान आहरण करंतु। काहेकि ना भगवानंकर मार्ग उचित आ सटीक मार्ग जे भगवान पथरे परिचालित होई जे भगवान मार्ग रे चली पादरे केबे कंटा भी फुटिनी। हाँ आज्ञा कष्ट आसी दुख आसी तकलीफ होई किंतु ताकु पथर जगार पतर परी जंत्रणा अनुभव करी काहेकि ना भगवान हाथ तार मुंड उपरे सर्वदा रही था। जी अन्याय अधर्म असत्य बाटर जाले जी कुपथरे परिचालित हुए तार पथटी भले ही किछु दूर पर्यंत सुंदर आउ सरल होइथाय किंतु आगकु तार पथ कंटकित आउ अग्निर धारे प्रस्तुत होइथाय से पथटी। तेणु आपण माने ये जो आध्यात्मिक आउ ज्ञान गुणर रास्तारे बा ये जो कहानी बा ये जो विषय वस्तु मान आपण शुणुचंती श्रवण करुचंती रास्तारे चालुचंती आपणकर जीवन निश्चय आपण सात जन्म पई आपण उद्धार होइजिबे त्रिले मात्र संदेह नाही। 84 लक्ष जोनि रे परिवर्तन हेला परे मनुष्य जीवन जापन बा विभिन्न प्रकार जीव कीट पतंग कतु आरंभ कर सब जोनि जन्मग्रहण कलापर शेष मनुष्य जन्म पाई है। मनुष्य जन्म हूँ सब दुर्लभ आउ सब पवित्र आ सुंदर जीवन तेणु जदि आम मनुष्य जन्म हो जदि पशुपरी व्यवहार करवा पशुपरी कार्य करवा क्या हाणवा क्या मार क्या बिना कारण खराब भाव व्यवहार करवा टा पैसा सेका सेकार जीवन नवा कौन आज्ञा या कौन आमको शिखे भगवान ना यही बाटर चलियापी आमको जन्म दे कौन अच्छे आज्ञा ये आम आसीचे एका चली जावा एका ये कहीं नुहे आज्ञा ये स्त्री मोर नुहे पिला मोर नुहे पर मोर नुहे मुहर नुहे मुतार सी मोर से ही परमेश्वर से ही कालिया ठाकुर जे जगतर नाथ जगन्नाथ आर अंग संग लाभ कर श्री अच्युतानंद ये भगवान चरण सहित बाकी शरीर आम विलीन हो जाम सहित अच्छा जड़े कथावाचक मालिका कथाकार धनेश्वर पलाई तेणु आम सहित आलोचना करवा। बहुत लोक मैंने मत प्रश्न करते जे रामदास किए रामदास कौठू आसिले रामदास परिचय कौन रामदास कहीं एत बड़ सब जिते शिष्य थे सब शिष्य सर्वश्रेष्ठ आउ सर्वप्रथम बेस भल पाते जन्म रु मृत्यु पर्यंत आम सहित जड़ित रही राम ही राम आम जन्म हेले राम आम संसार चलीगला बेल भी राम मझीरे भी आम राम कहीं संसार हूँ राम भेड़े आम भाषुचे आम राम नौकर आम पारि होचे तेणु ये संसार ही राम सब राम राममय तेणु राम गोटे पवित्र नाम से अक्षर हिसाब से हूँ कि राम नाम हिसाब से जहाँ भी हूँ आम ता भितर पशिया चाहूना कितु आम ये जानवाक चाहूँ। बहुत लोक मैंने आमको कमेंट मध्यम कही रामदास किए रामदास परिचय दिंतु रामदास केठू आसिले आमती प्रभु अच्युतानंद शिष्य हेले आते प्रथम सन्निकट केमी हो पारे से विषय आमको धनेश्वर पलई महोदय कहे तेणु आम स्वागत करवा चलतु आम सहित धनेश्वर पलई आज्ञा प्रणाम। गुरु ब्रह्मा गुरु विष्णु गुरुदेव महेश्वर गुरु साक्षाते परम ब्रह्मा तस्मसि गुरुभ्यं नमो नमः। जय जगन्नाथ वंदे श्री पुरुषोत्तम वंदे द्वादश गोपाल। आज महापुरुष अच्युतानंदर पट शिष्य रामदास कथा आलोचना चक्र को जीवा या गोटे सुंदर प्रसंग गुरु शिष्यर भाव
ଭକ୍ତ ଭଗବାନଙ୍କର ଭାବ ବହୁତ ଆନନ୍ଦିତ ଲାଗିବ। ଗୁରୁ ଶିଷ୍ୟ ଭାବଟା କ'ଣ? 500 ବର୍ଷ ତଳର କଥା। ମହାପୁରୁଷ ଅଚ୍ୟୁତ ପଦ୍ମବନ ମଧ୍ୟରେ ଆସି ଶ୍ରୀକ୍ଷେତ୍ରରୁ ପ୍ରବେଶ କଲେ। ଶ୍ରୀକ୍ଷେତ୍ରରେ ପ୍ରବେଶ କରି ସେ ଜାଗାରେ ରହଣି କଲେ। ଆଜ୍ଞା, ଅନେକ ଗ୍ରନ୍ଥ ଗ୍ରନ୍ଥାବଳୀ ଲେଖିବା ପାଇଁ ପ୍ରୟାସ ଜାରି କଲେ। ଆଜ୍ଞା, ସେ ପ୍ରଥମ ଯେତେବେଳେ ରାହାସ ଲେଖିଲେ, କହିଲେ କ'ଣ କରିବି ନା, ବାଗଦେବୀ ସାରଳାଙ୍କ ନିକଟକୁ ଗଲେ, ମା ଦୟା କଲେ, ମୁଁ ଲେଖନୀ କଲମ ମୁନ ଚାଳନା କରିବି। ସେତେବେଳେ ଲେଖନୀ ଥିଲା ଏବଂ ଭଇଁଚି କୋଳି କଣ୍ଟା ଥିଲା, ତାଳପତ୍ର ମଧ୍ୟରେ ସେ ଲେଖନୀ କରୁଥିଲେ। ଆଜ୍ଞା ଆଜ୍ଞା, ସେ ବେଳର କଥା ମନେ ପଡ଼ିଗଲେ ହୃଦୟଟା ଆନ୍ଦୋଳନ ହୁଏ। ଆଜ୍ଞା, ସେ ପଦଟା ମୁଁ କହିବି। ଅଚ୍ୟୁତ ଚିତ୍ରତଳା ନଦୀବନ୍ଧରେ ଚାଲିଥାନ୍ତି, ଆମର ଯେଉଁ ତାରପୁର ଜୟପୁର ନିକଟରେ ଗରିବ ଘର ଗୋପାଳ ଘର ପିଲାଟି ରାମଦାସ ତାନା, ସେ ସେଠି ଗାଈ ଚରାଉଥାଏ। ଦେଖିଲା ବାବାଜୀ ଜଣେ ସାଧୁ ପୁରୁଷ ନଦୀ ବନ୍ଧ ଉପରେ ଯାଉଛନ୍ତି। କହିଲେ ବାବା ଶରଣ ଶରଣ ଗୁରୁ ଶରଣ। ନା ରେ ବାୟା, କ'ଣ ନା, ମୁଁ ଆପଣଙ୍କ ସାଥିରେ ଗଲେ ହୁଅନ୍ତାନି? ନା ହଉ, ତୋ ନାଁ କ'ଣ କିରେ? ନା ମୋର ନାମ ହେଉଛି ରାମଦାସ, ଜାତିରେ ଆଜ୍ଞା ମୁଁ ଗୋପାଳ ଗୌଡ଼ଘର ପିଲାଟିଏ। ନା ହଉ, ଏ ସ୍ଥାନରେ ବସିଥା, ମୁଁ ଫେରିଲେ ତୋତେ ସାଥିରେ ନେଇକି ଯିବି। ରାମଦାସ ବହୁତ ତା ମନ ଉଲ୍ଲସିତ ହେଲା, ଆନନ୍ଦରେ ବସିଲା, କହିଲା ଯା ହଉ, ଆଜି ମୁଁ ବୋଧେ ପରମ ପୁରୁଷ ଭଗବାନଙ୍କୁ ସାକ୍ଷାତ ଲାଭ କଲି, ତେଣୁ କ'ଣ କରିବି, ବସି ରହିଲା। ଗୋରୁ ଚରୁଥାନ୍ତି, ଅଚ୍ୟୁତ ମା ସାରଳାଙ୍କ ନିକଟରୁ ଆଜ୍ଞା ପାଇ ଫେରିଲେ। ମାଆଙ୍କୁ ବି କହିଲେ, ମା ଗୋଟିଏ ପିଲା ଗୋପାଳ ଘର ପିଲାଟିଏ ଏମିତି ଚିତ୍ରତୋଳା ପଠାରେ ସେ ଗାଈଟି ଜଗିଛି, ବଟମୂଳେ ବସିଛି, ନା ରେ ନେଇଯା ନେଇଯା ନେଇଯା, ତାକୁ ତୁ ପଟ ଶିଷ୍ୟ ରୂପେ ଶିଷ୍ୟ ରୂପରେ ତୁ ତାକୁ ଗ୍ରହଣ କରିବୁ, ତା'ର ବହୁତ ଗୁଣ ଗାରିମା ତାଠାରେ ଅଛି। କିନ୍ତୁ ମାଆଙ୍କ ନିର୍ଦ୍ଦେଶରେ ସେ କହିଲା, ବାୟା ଆ ମୋ ସାଥିରେ ଆ, ନା ଆଉ ମୁଁ ଏ ଗୋରୁ ଗୁଡ଼ାକ ନେଇକି କ'ଣ ଘରକୁ ଫେରିବି? ଆଜ୍ଞା, ଏ ଗୋରୁକୁ ନେଇଯିବି। ନା ଆଜ୍ଞା, ଭଲ ଭଲରେ ପୁଅ ଗୋରୁ ଗୋଡ଼େଇ ଆଣେ। ସେ ଆଜ୍ଞା ଗୋଡ଼େଇକି ଗୋଠଟିକୁ ଆସିଲା, ତା ଘରେ ମାଆଟି ଥିଲା, ତା ମାଆକୁ ମଧ୍ୟ ସାଙ୍ଗରେ ଧରିକି ଆସିଲା। ଆସିକି ପଦ୍ମବନ ନିକଟ ଚିତ୍ରତୋଳା କୂଳ ଠାରେ ପ୍ରବେଶ କଲେ। କିନ୍ତୁ ତା ପୂର୍ବରୁ ବାର ଘର ଗୋପାଳ ମଙ୍ଗଳପୁରରୁ ଆସି ସେଠି ଅବସ୍ଥାନ କରିଥାନ୍ତି। ସେ ଗୋପାଳମାନଙ୍କର କାମ ହେଲା, ଆଜ୍ଞା ତାଙ୍କୁ ବ୍ରହ୍ମଗୋପାଳ କହିଲେ ଅତୃପ୍ତି ହେବନି। କାହିଁକି ନା, ଜଗନ୍ନାଥ ବ୍ରହ୍ମକୁ 104 ବର୍ଷ ବ୍ରହ୍ମାନନ୍ଦ ଗୋପାଳର ବଂଶଧର ସେମାନେ ପୂଜା କରୁଥିଲେ ବଟମୂଳରେ, ପଥର ପେଟିକା ମଧ୍ୟରେ ସେ ବ୍ରହ୍ମଗୁପ୍ତରେ ଥିଲା। ସେ ଗୋପାଳଙ୍କ ଘର ହେଉଛି ଆମର ଯେଉଁ ନରୁଆ ମଙ୍ଗଳପୁର କହନ୍ତି, ମଙ୍ଗଳପୁର ଗ୍ରାମରେ ସେଇମାନେ ସେଠି ବସତି ସ୍ଥାପନ କରିଥିଲେ। ଅଚ୍ୟୁତ ତାଙ୍କରି ମେଳରେ ଆସିକି ପହଞ୍ଚିଲେ, କିନ୍ତୁ ଇଏ ଗୋପାଳ ପିଲାଟି ତାଙ୍କ ସାଙ୍ଗରେ ସାଙ୍ଗ ହେଲା, ତାକୁ ଅଚ୍ୟୁତ ସାଙ୍ଗରେ ଘିନିକି ଆସିଛନ୍ତି। ଆଜ୍ଞା, ଏମିତି ମିଶିକି ସିଏ 12 ଇଏ ରାମ 1 13। ସେଇଠି ଅଚ୍ୟୁତ ଭାବିଲାରେ, ହେ ମୋର 12 ଜନ୍ମ ପରେ ମୁଁ ପୁଣି 13 ଜନ୍ମ ହେବାକୁ ପଡ଼ିବ, ରାମଦାସ ଲାଗି ମହାପୁରୁଷ ଅଚ୍ୟୁତ 13 ଜନ୍ମ ନେଲେ କଳିରେ, ତା'ର ପ୍ରମାଣ ମଧ୍ୟ ଅଛି। ଆଜ୍ଞା, ତା'ର ଖାଲି ମୁଁ ଅଳ୍ପ କି କହିଦେଉଛି।
ଯେ ମାସ ମସିହା ଗୁପ୍ତ ଥିବ, ମୋର 13 ଜନ୍ମ ହେବ, ଏହାକୁ ନ ଜାଣିବେ କେହି, ଥୋକାଏ ଭ୍ରମୁଥିବେ ମହି। ସେ ଆଜ୍ଞା ସୁନ୍ଦରାନନ୍ଦ ହୋଇକି ଜନ୍ମ ହୋଇଛନ୍ତି, ରଘୁଅର୍କ୍ଷିତ ହୋଇକି ଜନ୍ମ ହୋଇଛନ୍ତି, ଉପେନ୍ଦ୍ର ମଞ୍ଜ ହୋଇକି ଜନ୍ମ ହୋଇଛନ୍ତି, ହାଡ଼ିଦାସ ହୋଇକି ଜନ୍ମ ହୋଇଛନ୍ତି। ବହୁ ଜନ୍ମ 13 ଜନ୍ମ ଆଜ୍ଞା, 12 ଜନ୍ମ କମ୍ଭାର ଘରରେ ଆଜ୍ଞା ସରିଛି, 13 ଜନ୍ମ ମହାପୁରୁଷ କହିଲେ ରାମରେ ମନେ ରଖିଥା, ମୋର 13 ଜନ୍ମ ହେଉଛି ଭାରଦା କଟକେ ଜନ୍ମ ଲଭିବି, ଦାଣ୍ଡିଆ ମାଳରେ ଖେଳ ଟିକିରା ଗୋହିରି ଲୀଳା ପ୍ରକଟି ବସୁଣରେ ବରଜ ବାଳ। କହିଲେ ଟିକିରା ଗୋହିରେ ମୁଁ ଲୀଳା କରିବି, କେମିତି ଲୀଳା କରିବେ ନା, 16 ଶରଦାର 64 ଗୋପାଳ 16 ଗୋପାଙ୍ଗ ନା ନେଇ କଳିରେ ଭ୍ରମଣ କରିବି ରେ ରାମ, ଏହା ନ ଜାଣିବେ କେହି, ମୁଁ କଳିଯୁଗରେ ଭ୍ରମଣ କରିବି। 13 ଜନ୍ମରୁ ଆଜ୍ଞା ମୁଁ 4 ଜନ୍ମ କଥା ଆଜ୍ଞା କହୁଛି, ଯେ କ୍ଷେତ୍ର ତଳେ ନାମ ରଘୁ ଅର୍କିତ, ଲେମାଳ ଗ୍ରାମେ ମୋ ନାମ ଅଚ୍ୟୁତ, ଉପଇନ୍ଦ୍ର ଭଞ୍ଜ ନାମ ବୋଲାଇ, କଳିରେ ଜନମ ହୋଇବି ମୁଇଁ, ଚମ୍ପାବତୀ ନଗ୍ରେ ଜନମ ହୋଇବି, ଅମରାଇ ପୁରେ ବାସ, ଝାଡ଼ ଓଳାଇ ନ ଫାଳ ପଯାଇବି, ନାମ ହେ ବହାଡ଼ି ଦାସ, ରାମ 12 ଜନ୍ମ ମୋର ଶେଷ, ମୁଁ କୁମ୍ଭାର ଘରରେ ଜନ୍ମ ହେବି। ଆଜ୍ଞା ହାଡ଼ିଦାସ ଅନେକ ପଦ ରଚନା କରିଛନ୍ତି, ସେ ବି ମଧ୍ୟ ଲେଖି ଦେଇ ଯାଇଛନ୍ତି, ମୋର ବୋଲି ମୁଁ କହୁନାହିଁ, ଫଣିଛନ୍ତି ଦିନ ଅଚ୍ୟୁତି, ଏ କଥା ମଧ୍ୟ ହାଡ଼ିଦାସ ପ୍ରମାଣ କରିକି ତାଙ୍କର ବହୁ ମାଳିକା ଗୀତା ମଧ୍ୟରେ ସେ ତାକୁ ପ୍ରମାଣ କରିକି ରଖି ଦେଇଯାଇଛନ୍ତି। ତେଣୁ ଆଜ୍ଞା ଭାରଦା କଟକ ଜନ୍ମ ଲଭିବି, ଦାଣ୍ଡିଆ ମାଳରେ ଖେଳ, ଆଜ୍ଞା ଭାରଦା କଟକ କିଏ, ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଭାରଦା କଟକ କିଏ? ଭାରଦା କଟକ ହେଉଛି ଯାଜପୁର, ଯେଉଁ ଭାରଦା ମହାଭାରତ ଯୁଦ୍ଧରେ ଭୀଷ୍ମଙ୍କ ସହିତ ସେନାପତି ହୋଇକି ଯୁଦ୍ଧ କରିବାକୁ ଯାଇଥିଲା। ଭାରଦାକୁ ଦେଖିକି ଅସ୍ତ୍ର ସେ ତ୍ୟାଗ କରିଥିଲେ, ତେଣୁ ସରସଜ୍ଜା କରିଥିଲେ। ସେ କିଏ ନା ମତ୍ସ୍ୟ ରାଜାର କନ୍ୟା ଅମ୍ବି ଅମ୍ବାଳିକା, ତାଙ୍କୁ ଦେବବ୍ରତ ଥିଲା ଭୀଷ୍ମଙ୍କର ନାଁ, ସେ ଅଭିଶପ୍ତ ପାଇ ଅଗ୍ନିରେ ଘାସ ଦେଇଥିଲେ, ସେ କହିଥିଲେ ମୁଁ ତୁମ ମୃତ୍ୟୁବାଣ ହୋଇକି ଜନ୍ମ ନେବି। ଆଜ୍ଞା ସେ ମହାଭାରତ ପ୍ଲଟ୍ ଏଇନା ଗଲେ ଆଜ୍ଞା ସେ ସରିବନି, ମୁଁ ଖାଲି ଠିକ୍ ଆପଣଙ୍କୁ ସୂଚାଇ ଦେଲି। ଆଜ୍ଞା ସେ ହେଉଛି ଭାରଦା କଟକ, ଯେଉଁ ଭାରଦା ମହାଭାରତ ଯୁଦ୍ଧରେ ଯୁଦ୍ଧ କରିବାକୁ ଯାଇଥିଲା। ଆଜ୍ଞା ସେଇ ଯାଜପୁରରେ ଦାଣ୍ଡିଆ ମାଳ ଟିକିରା ଗୋହିରି ଆଜ୍ଞା ଅଛି, ଅଚ୍ୟୁତ ଜନ୍ମ ନେବେ, କଥା ଉଠୁଛି ସେଠି ବା ଜଗନ୍ନାଥ ଜନ୍ମ ନେବେ। ହଁ ଆଜ୍ଞା ଅଚ୍ୟୁତ କହିଲେ ଜଗନ୍ନାଥ, ଜଗନ୍ନାଥ କହିଲେ ଅଚ୍ୟୁତ, ଯେଉଁ ଜଗନ୍ନାଥ ମୂରତି ଲୀଳାଞ୍ଚଳେ ବିଦିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ, ଯେଉଁ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ, ସେହି ଜଗନ୍ନାଥ ମୂରତି ଘଟ ଘଟେ ବିଦିତ, ପ୍ରତ୍ୟେକ ଘଟ ମଧ୍ୟରେ ସେ ଜଗନ୍ନାଥ ରହି ଲୀଳା କରୁଛନ୍ତି। ଆଜ୍ଞା ସମ୍ବଳ ସମ୍ବଳ, ଆଜ୍ଞା ଶରୀର ଭିତରେ ପଶିକି ଟିକେ ଧ୍ୟାନ କରନ୍ତୁ। ଆଜ୍ଞା ସେ ଯେଉଁ ସମ୍ବଳ ଗ୍ରାମ ଟିକିରା ଗୋହିରି ଲୀଳା ପ୍ରକଟିବ, ଆଜ୍ଞା ସମସ୍ତେ ଦେଖିବେ। ଆଜ୍ଞା ତାହେଲେ ଜଗନ୍ନାଥ ସିଏ କେଉଁଠି ଜନ୍ମ ହେବେ? ଗୟାରେ ଜନ୍ମ ହୋଇବେ ପ୍ରଭୁ ଶ୍ରୀ ଜଗନ୍ନାଥ, ଲୀଳାନ୍ଦ୍ରି ବିହାରୀ ଖେଳିବେ
ଘେନି ଦିନ ଅଚୁତ ଗୟାରେ ଗୋଟିଏ ସମ୍ବଳ ନଗ୍ର ଅଛି ଆଜ୍ଞା, ସେ ଗୟାରେ ସ୍ୱୟଂ ନାରାୟଣ ଜନ୍ମ ନେବେ। ଇଏ କଥା ଆପଣ କହିବେ ଭୁଲ, ମୁଁ କହିବି ନାଇଁ ଠିକ। କିପରି ନା, ଯେତେବେଳେ ଗୟାସୁରକୁ ଗୟା ତୀର୍ଥରେ ପ୍ରୟାଣ ତାର ସମୟ ହେଲା, ସେ ସେତିକିବେଳେ ବର ଲାଗି ମାଗିଥିଲା, ପ୍ରଭୁ ମୁଁ ତ ଏଠି ପ୍ରୟାଣ ହେବି, ଯୁଗ ଯୁଗରେ ତ ଚାରିଆଡ଼େ ଜନ୍ମ ନେଲେ, ତାହେଲେ ମୋର କୋଳିରେ କ'ଣ ଜନ୍ମ ହେବନି ନା? ହଁ ଯା ଯା ଗୟା, ମୁଁ କୋଳି ଶେଷାନ୍ତରେ ଜନ୍ମ ଲଭିବି ଲୀଳା ପ୍ରକଟିବା ପାଇଁ, ମୋ ସଙ୍ଗେ ଲୀଳାରେ ଆନନ୍ଦେ ଖେଳିବୁ, ପଥ କୁତୁଥିବୁ ଚାହିଁ। ଗୟାସୁର ବର ମାଗିକି ଆଜ୍ଞା ସେ ସ୍ଥାନରେ ଏବେ ବି ସୁଦ୍ଧା ରହିଛି ଆଜ୍ଞା। ମହାମହା ଦୈତ୍ୟ ବର ମାଗିକି ଆଜ୍ଞା ଆସିଛନ୍ତି, କଳି ଲୀଳା ଦେଖିବେ, କଳିରେ ଭଗବାନଙ୍କ ସାଙ୍ଗରେ ଟିକେ ଖେଳିବେ। ଦୈତ୍ୟଅଂଶ ବହି ସେ ଆଜ୍ଞା ଖେଳିବେ, ଆପଣ ଦେଖିପାରୁନାହାନ୍ତି ଜାଣିପାରୁନାହାନ୍ତି ଆଜ୍ଞା ଏବେ କ'ଣ ଚାଲିଛି। ରାକ୍ଷସମାନଙ୍କର ଭୋଜନ କ'ଣ ନା? ମଢ଼ା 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 ଆଜ୍ଞା। ଗୋଟାଏ ଦେଖନ୍ତୁ, ଗୋଟାଏ ଚଢ଼େଇ ଯାହାକୁ ଆପଣ କୁକୁଡ଼ା କହୁଛନ୍ତି, ତା'ର ଗୋଟାଏ ଡିମ୍ବ ସେ ଦେଇଛି ବଂଶ ବିସ୍ତାର କରିବାକୁ, ଇଏ ରାକ୍ଷସମାନେ ସେଗୁଡ଼ାକ ସିଝେଇକି ଢକ ଢାକ ପକାଇ ଦେଉଛନ୍ତି ଆଜ୍ଞା। ଆପଣ ପୁଣି କ'ଣ ଦେଖିପାରୁନାହାନ୍ତି ତାଙ୍କର ମାଂସ ଗୁଡ଼ାକ? ସେ ମାଂସ ଗୁଡ଼ାକ ଯଦି ଭୋଜି ଭାତରେ ନହେଲା, ଲୋକେ କହୁଛନ୍ତି ନାଇଁ ଭଦ୍ର ଭଦ୍ର ଲୋକ ଆସିବେ, ସେ ଭଦ୍ର ଲୋକଙ୍କୁ ଯଦି ନ ଦିଆଯିବ ସେ ଭଦ୍ର ଲୋକ କ'ଣ ଆସିବେ ଆଜ୍ଞା? ସେ କେଉଁ ଭଦ୍ର ଲୋକ? ଦୈତ୍ୟ ରାକ୍ଷସ ସେଇମାନେ ଏଇନା ଆଜ୍ଞା କଳିଯୁଗର ଭଦ୍ର ଲୋକ। ଭଦ୍ର ପୋଷାକ କ'ଣ? ଏଇ ଯେଉଁ ପୋଷାକ ପିନ୍ଧିଛନ୍ତି ଇଂରେଜ ପୋଷାକ, ଇଂରେଜମାନେ ହେଉଛନ୍ତି ଖ୍ରୀଷ୍ଟିଆନମାନଙ୍କର ବଂଶଧର, କିନ୍ତୁ ଦିବସରେ ତ ଖ୍ରୀଷ୍ଟିଆନ ହେଲେ, ଘରକୁ ଆସିଲେ ଲୁଙ୍ଗି ମାରିଲେ ମୁସଲମାନ ହେଲେ, ହିନ୍ଦୁ କେତେବେଳେ ହେଲେ? ହିନ୍ଦୁ ହେବାକୁ ସମୟ କାହିଁ ନାହିଁ ଆଜ୍ଞା। ସନାତନ ଧର୍ମକୁ ଧାରଣ କରିବା ପାଇଁ କଳିଯୁଗ ନରମାନଙ୍କର ଘୃଣାବୋଧ ଆସିବ, କାହିଁକି ନା ବର୍ତ୍ତମାନ କଳିଯୁଗରେ ଧର୍ମ ହେଉଛି ବିରୋହିତ, ଧର୍ମକୁ ବିରୋଧ କରିବେ ପାପ କରାୟତ। ପାପ କର୍ମ କରିବାକୁ ହେଲେ କରାୟତ କରିବା ପାଇଁ କେହି ପଛେଇବେନି ଆଜ୍ଞା। ଆଜି ଧନ ମିଳିବ, ହଁ ଯେତେ ରାତି ହଉ ଯେତେ ସମୟ ହଉ ଛୁଟି ଚାଲିଲେ ଆଜ୍ଞା। ଯଦି ଧର୍ମ କାର୍ଯ୍ୟ କେଉଁଠି ଥାଏ, ଟିକେ ଠାକୁରଙ୍କ କତିକି ଯିବା, ଭାଗବତ ଗୀତା ଟିକେ, ଏ ଭାଇ ତୁ ଯା, ମୁଁ ନଳିତା ବାଡ଼େ ବାଡ଼େ ଆଇଛି, ମୋତେ ବେଳ ନାହିଁ, ମୋର ଭାରି କାମ, ମୁଁ ଯାଉଛି ଟିକେ ଶୋଇବି ବିଶ୍ରାମ କରିବି, ତୁ ଯା, ଦେଖିବା କାଲି ଆଡ଼କୁ ଯିବା ଆଜ୍ଞା। ଏଇଗୁଡ଼ାକ ନା କଳିଯୁଗ ନରମାନଙ୍କର ଚାଲିଛି। ତେଣୁ ଆପଣ କିପରି ଜାଣିବେ ଏମାନଙ୍କର କର୍ମ କ'ଣ, ନରଙ୍କର କର୍ମ କ'ଣ ଆଜ୍ଞା? ଗୋଟେ କଥା ଦେଖୁନାହାନ୍ତି, କେମିତି ହିନ୍ଦୁ ସଂସ୍କୃତି ସନାତନ ଧର୍ମ ମଧ୍ୟକୁ କାଳ ମାଡ଼ି ଆସୁଛି ଆଜ୍ଞା। ଘରେ ଆମର ଜନ୍ମ ପୂଜା ହେଉଛି, ଯା ଘରକୁ ଯିବେ ଆଜି କ'ଣ କି ନା, ଆଜି ଜନ୍ମ ପୂଜା, ମୁଁ ଯାଇଥିଲି ଦେଖିଲେ କେକ୍ ଆଣିବାକୁ, ସେ ଛୁଆ କେକ୍ କାଟିବେ। ଆରେ କେକ୍ ତ ଖ୍ରୀଷ୍ଟିଆନ ମାନେ କାଟନ୍ତି, ତୁମର କ'ଣ କାଟିବ ନା? ନାଇଁ ସେ ଛୁଆ ଯିଏକି ଯିଏ ଧରିଛନ୍ତି ତାଙ୍କ ସାଙ୍ଗସାଥି ଆଇଛନ୍ତି, କେକ୍ କଟା ହେବ। ମୁଁ କହିଲି ହଇ ହଉ ଯା ଯା ଯା, କିନ୍ତୁ କେକ୍ରେ ତିଆରିଟା କେଉଁଥରେ ତାକୁ ସେ ଜାଣିନାହାନ୍ତି, କେକ୍ ତ ଜାଣିଲେ କେହି। ଏମାନଙ୍କର ମାନେ ଗୋଟେ କଥା, ପାଠ ପଢ଼ିଛନ୍ତି କିନ୍ତୁ ବିଦ୍ୟା ପଢ଼ିନାହାନ୍ତି, ବିଦ୍ୟା କ'ଣ ଜାଣନ୍ତିନି, ପାଠ ପଢ଼ିଛନ୍ତି। ପାଠ ପଢ଼ିଲେ କ'ଣ ହେବ? ପାଠ ଆମେ କାହାକୁ କହିବା? ଆପଣମାନେ ବିଚାର କରନ୍ତୁ, ଜ୍ଞାନର କଥା ଇଏ ଆଜ୍ଞା, ଗୁଲିଖଟି କଥା ନୁହେଁ। ପାଠୁଆ ଶିକ୍ଷିତ ଜ୍ଞାନୀ ଧନୀ ମାନୀ ଇଏ ପାଞ୍ଚଟା ଜିନିଷର ପରିପୂରକ ଇଏ ଭାରତବର୍ଷରେ କିଏ ଥିଲା ତା ନାଁ କହିଲେ? ନାଁ କହିପାରିବେନି, କାହିଁକି ନା ଆପଣ ପାଠ ପଢ଼ିଛନ୍ତି କିନ୍ତୁ ବିଦ୍ୟା ପଢ଼ିନାହାନ୍ତି। ଇଏ ଆଜ୍ଞା ବିଦ୍ୟାର କାମ,
ये ପାଞ୍ଚଟା ଜିନିଷର ପରିପୂରକ ଥିଲା ମହାମାନୀ ଦୁର୍ଯ୍ୟୋଧନ। ପାଠୁଆ, ଶିକ୍ଷିତ, ଜ୍ଞାନୀ, ଧନୀ, ମାନୀ, ତାର କ'ଣ ହେଲା? ତା ବଂଶ ସମୂଳରେ ଧ୍ୱଂସ ହେଲେ ନା? କୁସଂସ୍କାର, କୁଜ୍ଞାନୀ, କୁପଥ, କୁଜ୍ଞାନୀ କୁପଥ କୁସଙ୍ଗରେ ସେ ସାଙ୍ଗ ହେଲା। ସେ କିଏ ନା? ସ କୁନି, ସ କୁନି। ଆଜ୍ଞା, ସ କୁନି ସେ ଆଜ୍ଞା କ'ଣ କି କିଏ କି? ଆପଣମାନେ ଯେଉଁ ଶକୁନିର ହାବୁଡ଼ରେ ପଡ଼ିଛନ୍ତି, ଆପଣଙ୍କୁ କିଏ ଉଦ୍ଧାର କରିବ କହିଲେ? ଏ ଛୋଟ ଛୋଟ ଛୁଆ, ସରକାର ସ୍କୁଲ ଖୋଲି ପାଇଲେନି, କରୋନା କୁଆଡ଼େ ଗ୍ରାସ କଲା, ମୋବାଇଲ ସମସ୍ତେ କିଣ, ମୋବାଇଲରେ ପଢ଼ିବ। ଆଜ୍ଞା, ମୋର ତ ଜମିବାଡ଼ି ନାହିଁ, ମୁଁ ଗରିବ ଶ୍ରେଣୀ ଲୋକ, ମୋ ପିଲାଟି ପାଠ ପଢ଼ୁଥିଲା, ମୁଁ ଆଜ୍ଞା ପଇସା କେଉଁଠୁ ପାଇବି? ମୋବାଇଲ କିଣିବି, ମୋ ପିଲାକୁ ପାଠ ପଢ଼େଇବି? ମୋ ପିଲାଟି ମୂର୍ଖ ହୋଇକି ରହିଲା। ଆରେ ମୋବାଇଲ କ'ଣ ମୋ ବାଲି? ଆଜ୍ଞା, ଟିକି ଟିକି ଛୁଆ ବର୍ତ୍ତମାନ ମୋବାଇଲକି ଧରି ଆଜ୍ଞା ଦେଖିବେ ଦଳ ଦଳ ହୋଇ ବସିକି ସେଇଆକୁ ଖେଞ୍ଚୁଛନ୍ତି, ପାଠ ପଢ଼ା ନାହିଁ। ଆଜ୍ଞା, ଏ ବର୍ଷ ପିଲାମାନେ ଆମ ମେଟ୍ରିକ ପରୀକ୍ଷା ଦେଇଥିଲେ, ଆଜ୍ଞା ଯାହାକୁ ଅ ଆ ଲେଖି ନ ଆସେ ସେ ମେଟ୍ରିକ ପାସ୍ କରିଛି। ଇଏ କେଉଁ ଶିକ୍ଷାଗତ ଯୋଗ୍ୟତା? ସେ ଶିକ୍ଷକ ଖାତା ଦେଖିଲେ କେମିତି, ନମ୍ବର ଦେଲେ କେମିତି? ଆଜ୍ଞା, ଏବେ ବି ସେ ଛୁଆଙ୍କୁ ମୁଁ ସାକ୍ଷୀ ପ୍ରମାଣ ଯୋଗାଇଦେବି, ଅ ଆ ଲେଖି ଆସୁନି। ଆପଣ ଚିନ୍ତା କଲେ, ବର୍ତ୍ତମାନ ବହୁ କର୍ମଚାରୀ, ବହୁ କର୍ମଚାରୀ ବେତନ ନେଉଛନ୍ତି, କାର୍ଯ୍ୟ ଠିକ ନାହିଁ, କିଳାପୋତା, ମିଶ୍ରଣକାରୀ। ଆଜ୍ଞା, ଏ ଜଗତପୁର ଫ୍ୟାକ୍ଟ୍ରିରେ ଲକ୍ଷ ଲକ୍ଷ ଜିନିଷ ଆଜ୍ଞା ଧରା ପଡ଼ିଲା, ଭେଜାଲ ସବୁ କରୁଥିଲେ। ଆଜ୍ଞା, ସେ କିଛି ବେତନ ଭୋଗୀ କର୍ମଚାରୀଙ୍କୁ କିଛି ଧନ ଦେଇଦେଲେ, ଆଜ୍ଞା ନିର୍ଦ୍ଦୋଷରେ ଖଲାବେଶ ହେଇଗଲେ, ଏଇନା ଆଖି ବୁଝିକି ମିଶ୍ରଣ କରୁଛନ୍ତି ଆଉ। ଆଜ୍ଞା, ମହାପୁରୁଷ ଗୋଟିଏ କଥା ଲେଖିଥିଲେ ରାମରେ, ଓଜା ବସିଥିବ ନାତି ନାଶ ଯିବ, ହେମନ୍ତ ବ୍ୟାଧି ହୋଇବ, ମୌଷଧିମାନ ପାଣି ଫାଟିଯିବ, ସକଳ ବିଷ ହୋଇବ, ସକଳୀକରଣ ମିଥ୍ୟାରେ ଚାଲିବ, ଧର୍ମ ଡଙ୍ଗା ହେବ ନାଶ। ଶୁଣିଥାଅ ମୋର ବରଜ କୁମର, ପାଶରେ ଦ୍ୱାଦଶ ଶିଷ୍ୟ। ଆଜ୍ଞା, ସେ ବାର ଜଣ ଶିଷ୍ୟକୁ ଗୋପାଳ ପିଲାଙ୍କୁ ବସେଇ ମହାପୁରୁଷ ଏକଥା ବି କହିଥିଲେ। ଆଜ୍ଞା, ଯେଉଁ ବ୍ରଜରାମ କଥା କହୁଛ, ସେ ବ୍ରଜରାମ ମହାପୁରୁଷଙ୍କ ନିକଟରେ ସଦା ସର୍ବଦା ସେବାରେ ମନ ଥାଏ, ମନ ଥାଏ। ଆଜ୍ଞା, ସେ କଥା କହିଲେ ଆପଣ ସ୍ତମ୍ଭୀଭୂତ ହେବେ, ଆପଣ ସ୍ତମ୍ଭୀଭୂତ ହେବେ। ଯେଉଁଦିନ ଗଦାଧର ମହାପୁରୁଷ ପିତାଙ୍କୁ ଛାଡ଼ିକି ତାଙ୍କୁ ଅଚ୍ୟୁତ କହିଲେ ଗଦାରେ, ଯଦି ତୁ ରହିବୁ ଏ ସ୍ଥାନରେ ରହ, ନହେଲେ ମୁଁ ଯାଉଛି, କହିଲେ ନାହିଁ ପିତା, ତୁମେ ଏଠି ରୁହ, ମୁଁ ଯାଉଛି। ଗଦାଧର ଯେଉଁଦିନ ବିଦା ହୋଇଗଲେ, ରାମଦାସ ଯାଇକି ପାଦରେ ପଢ଼ିଲା, କହିଲା ଭୋଦେବ ଗୁରୁ, ମୋତେ ଆଜି କିଛି ମୋର ଶରୀରକୁ ପରିମୁକ୍ତ କରିବା ପାଇଁ କିଛି ଜ୍ଞାନ ଆହରଣ ମୋତେ ଶିଖାନ୍ତୁ। ଅଚ୍ୟୁତ କହିଲେ ନାହିଁ ନାହିଁ ରାମ, ଆଜି ହେବନି, ଆଜି ଗଦାଧର ଯାଇଛି ମାୟା, ଗ୍ରାସିଛି ମୋତେ ରେ ଆଜି, ଗ୍ରାସିଛି ମୋତେ ଆଜି, ଯାଅ ଫେରି ରାମରେ କାଲି କହିବି ତୋତେ, ମୋତେ ଆଜି ମାୟା ଗ୍ରାସ କରିଛି, ଆଜି ଫେରିଯା, ମୁଁ କାଲି ତୋତେ କହିବି, ନିଶ୍ଚୟ କହିବି। ରାମ ଫେରିକି ଚାଲିଗଲା, ଯାଇକି ମନ ଦୁଃଖରେ ବସିଲା। ତା ପରଦିନ ଫେରିଲା, କହିଲା ଭୋଦେବ ଗୁରୁ, କିନ୍ତୁ ଆଜି କାହିଁକି ରାମ ତୋ ମନଟା ବିରସ,
ना मो माँ मो स्त्री मो सहित झगड़ा कले घरे मोर भोजन करिया ना आऊ गाई गोरु फिटौनि बोलिकी मो माँ मो सांगे झगड़ा करुच्छी से गाई गुड़ाक भल क्षीर दौना ना तू तो गोटा बड़ जंजाल पड़ी आ प्रभु मु तो पड़ी गुरु मु कौन करी केमी मु उद्धार हे ना हौ मु उद्धार कर दौ जा तो गोरु गाई जा अच्छा सब मरीहज जातु गोटिक पर गोटे गोटिक पर गोटे गुआल साफा आ गोरु ना राम को आता माँ जंजाल कलानी घरे खाया ना जा क्षीर फीर बिकी चलुले तीन दिन उपवास गुरु निकट में जाम मन सुखक बसला कहले आज राम कहीं मन भारी दुख रे ना आज्ञा कौन कह मो माँ मो स्त्री कहते घरे खाया ना तीन दिन उपवास आगे आजा मन दुख ना लो हे तू तो माँ को तो स्त्री की चिन्हचु अच्छुत तो कहले राम से तो आम सांगे जुग जुगर सेमती बद कर मन दुख करना मो कथा मानबू ना गुरुदेव तुम कथा को मुझे अवज्ञा करें जहाँ कह आपण वचन मोर शिव धार्य ना हो तू गोटा बड़ा भांगिक नहीं जा तो स्त्री की गणिक तीन पहाड़े पकेबू कहबू आलो मुम को खावा पीवा को नदे तू बणा बणा चाउल गुड़ाक डाली गुड़ाक तेल फेल रखीचु से बणारे तो बाप घर को पठेबू बोली आमको उपवास पकईचु गुरु कथा मानला राम बड़ा भांगा दोकछी मारा अंटारे गामुछा भिड़ला मुंडे ठेका बांधिला आज्ञा चलना आओ माँ दरजारे बसी ता स्त्री घर भितर अच्छी जाए देखला ता माँ कह दिने ना काल ना आज कौन राम ये रूप धरिकी आसला अरे कौन है हटात ता माँ कहला ये राम कौन शुण शुणु ता माँ को आड़े दे घर भितर को पशिगला गोसाई जो तीन पारे कही धूल धूल तीन पारे पकेला इे से तीन दिन है खाई मरीगला मरीगला इे तू कहीं माइलु से बोटा को बहुत तोर कौन कला ना बो चिन्हु आपको जाचु ये माठिया माठिया चाउल बणारे भरिकी रखी भाड़ी तले जाई अच्छी सब तेल लुण अच्छी ये ता बोपा घर को दब बोल कि आम उपवास पकईक रखी सी सब या कर सते ना हाँ आज्ञा से गुड़ माठिया थिला जो थे गुड़ सब आसे तापर कौन करे रामदास बसी ता माँ चलीगला से भाड़ी तलू बणा गोटा टाणी आईला बणा कि आऊँ भरपूर चाउल ता माँ देखिक आश्चर्य ता स्त्री भी देखिक आश्चर्य मु तो चाउल को न रखी ता माँ कह तो रखी ये टोका को न पूरेई आमको कहनी से ते बाड़ी ना हो तू आ माँ कांदे ना जहाँ हमें हो नेलु सब रोषेवास कलु रोषेवास कले खाइले पीले ये बणा सरला बेलू ये बणा को रखिदेला बेलू आ गोटा बणा आलू ये बणा भरपूर कितु अलौकिक कथा राम जापनी ना ता स्त्री जापनी ना ता माँ जापनी हाँ भल है चलला किंतु कि दिन अंत मार लुगा ना ता स्त्रीर लुगा ना दैनदीन अवस्था ताको गंठी पकईक से मैंने सब पिंधुंट कला राम तू खंडे लुगापटा आड़ुनु आम एमती चीरा मैया एमती लुगा को पिंधिक आम गाँ दाणी बाट चली पारू जा पहुँचला गुरु निकट में कहले राम आज कहीं मन दुख रे ना गोसाई मो माँ मेते या कहला ना हेरी हम तो माँटा भी मिछ या कौन माँटा को जाकि मारू तो माँ को जहाँ कहबू कहबू माँ से जो उलुगुणी धीरे जो बाड़ीटा बांधिक से जो टांगीचु से जो नुआ लुगा गुड़ाक गोटा गंठिली करी से लुगा गुड़ाक कौन करूँ
ସେଗୁଡ଼ାକ ପିନ୍ଧାପିନ୍ଧି କାହିଁ କରୁନ? ରାମ ଗଲା, ଯାଇକି ପଚାରିଲା, ମା ଲୁଗା ଗଣ୍ଠିଲି କରିକି ତୁ ସେଠି ଟାଙ୍ଗିଛୁ, ସେ ତାକୁ ଫିଟେଇକି ତୁମେ ପିନ୍ଧାପିନ୍ଧି କଲେ ହୁଅନ୍ତାନି? ଏ ଚିରାମିରା ପିନ୍ଧୁଛ, ମୋତେ କହୁଛ ଲୁଗାପଟା ନାହିଁ? କହିଲା, ରାମରେ ପିଲା ଛୁଆ ବକଟେ ଆଜି ଯାଙ୍କେ ହେଲେନି, ମୁଁ ମେଚା କନା ମନା ଇଆଡ଼ୁ ସିଆଡ଼ୁ ସାଇତିକି ରଖିଛି, ବୋଉଟାର ଯଦି କେଉଁ କାଳରେ ପିଲା ଛୁଆ ଟିକେ ହେବ, ଆଉ ଆମ ଘରେ ତ କିଛି ନାହିଁ, ସେଇ କନାପଟାରେ ଟିକେ ମୁଁ ପିଲାଟାକୁ ପଚାରୁଛି, ଇଏ ସିଏ କରିବି, ଟିକେ ପାରିପୁରି ଦେବି, ଏମିତି ହିସାବରେ ମୁଁ ରଖିଛି ନା ବହୁତ ଏଡ଼େ ମିଛେଇ। ମା କହିଲା, କ'ଣ ମୁଁ ମିଛେଇ ନା କ'ଣ ତୁ ସତ କହୁଛୁ? ମା ସେଇଠୁ ରାଗିକି ଚାଲିଗଲା, ଗଣ୍ଠିଟା ଫିଟେଇ ଆଣିଲା, ଆଣିକି ସେଇଠୁ କ'ଣ କଲା ନା ସେ ଗଣ୍ଠି ଫଣ୍ଠି ଖୋଲିଦେଲା, ଆଜ୍ଞା ଖୋଲିଦେଲା ବେଳକୁ ଖାଲି ନୂତନ ବସ୍ତ୍ର, ଦାମୀ ଦାମୀ ଶାଢ଼ୀ। ମା ଦେଖିକି ଆଶ୍ଚର୍ଯ୍ୟ ହେଲା, କହିଲା, ଇଏ କ'ଣ, ଇଏ କେଉଁଠୁ ଆସିଲା? କହିଲା, ହଉ ହଉ ତୁ ଯା, ଆମେ ଆଉ ତୋତେ କିଛି କହିବୁନୁ। ରାମ ଚାଲିଲା, ରାମ ଯେତେବେଳେ ଗଲା ଗୁରୁଙ୍କୁ କହିଲା, ଗୁରୁ ଆଜ୍ଞା ଆପଣ ଯାହା କହୁଥିଲେ ସତ୍ୟ କଥା। ମାର କ'ଣ ହେଲା ନା, ମାୟର ମାର ବୟସ ହୋଇଲା ଆସି ପରିଣତ ବୟସ, ଯୁଗ ଅବଶେଷ ସରିଲା ତାର ନିଶ୍ଚେ ହେବ ବିନାଶ, ରାମକୁ ଡାକିଣ ବୋଲ ହି ରାମ ଶୁଣ ମୋ ବାଣୀ, ପ୍ରଣା ପ୍ରୟାଣ ସମୟ ଆସୁଛି ମୋର ତାହା ଅଛି ମୁଁ ଜାଣି, ମୋର ପ୍ରୟାଣ ସମୟ ଆସିଗଲା ରାମରେ, ମୁଁ ପଳେଇ ଯିବି, ତୁ ଏ ବୋଉଟିକି ଧରି ଶାନ୍ତିରେ ଘର ସଂସାର କରିବୁ। ନା ମା, ତୋ କଥା ଆଦେଶ ଶିରଧାର୍ଯ୍ୟ, ମୁଁ ନିଶ୍ଚୟ ତୋ ବୋଉକୁ ଆଉ ହଇରାଣ କରିବିନି, ମୁଁ ଶାନ୍ତିରେ କାଳଯାପନ କରିବି, ଗୁରୁଙ୍କ ନିର୍ଦ୍ଦେଶ ମାନିକି ମୁଁ ଚଳିବି। ନା ହଉ, କିନ୍ତୁ ଏ ସମୟ ଭିତରେ ଯେ ମାର ପ୍ରୟାଣ ସମୟ ହେଲା ସେ ଉପଗତ, ପ୍ରାଣ ଛାଡ଼ି ପିଣ୍ଡ ରହିଲା ପଡ଼ି ସେ ଭୂମିଗତ, ଦୁଃଖିତ ମନରେ ବସି ନ ରାମ କରେ ରୋଦନ, ଗ୍ରାମ ବନ୍ଧୁ ଆସି ମିଳିଲେ ଗୃହେ ସକଳ ଜନ, ସଂସ୍କାର କରିଲେ ସରବେ ମିଳି ଆନନ୍ଦ ହୋଇ, ଆନନ୍ଦରେ ରାମ ରହିଲା ଗୁରୁ ପାଦ ପଦ୍ମକୁ ଧ୍ୟାଇ। ହେ କୋଟି କୋଟି ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥ, ତୁମେ ଏ ଅଧମର ଦୋଷାଦୋଷ କ୍ଷମା କର, ଜୟ ଜଗନ୍ନାଥ ଶରଣ।